ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ। ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି ସମାଜବାଦ ପାର୍ଟି ନେତ୍ରୀ ରୁବିନା ଖାନ। କର୍ଣ୍ଣାଟକରେ ହିଜାବକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ବନ୍ଦ ହେବାର ନାଁ ନେଉନାହିଁ। ଦିନକୁ ଦିନ ଏହି ବିବାଦ ଅନ୍ୟ ରାଜ୍ୟରେ ମଧ୍ୟ ମୁଣ୍ଡ ଟେକିବା ଆରମ୍ଭ କଲାଣି। ନିର୍ବାଚନ ଋତୁରେ ବିଭିନ୍ନ ଦଳ ଏହି ଘଟଣାକୁ ଅଧିକ ବିବାଦୀୟ କରିବା ସହ ବିରୋଧୀଙ୍କୁ ଟାର୍ଗେଟ୍ କରିବା ପାଇଁ ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ ଏବେ ଅଲିଗଡ଼ ସମାଜବାଦୀ ପାର୍ଟିର ନେତ୍ରୀ ରୁବିନା ଖାନ ହିଜାବକୁ ସମର୍ଥନ କରି ମୁହଁ ଖୋଲିଛନ୍ତି। ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ ବୋଲି କହିଛନ୍ତି ରୁବିନା। ସେ କହିଛନ୍ତି ଯେ ଭାରତ ବିବିଧତାର ଦେଶ। ଏଠାରେ କିଛି ଲୋକଙ୍କ କପାଳରେ ତିଲକ, କିଛି ଲୋକଙ୍କ ଶରୀରରେ ହିଜାବ କିମ୍ବା ପଗଡ଼ି ରହିଥାଏ। ମୁଣ୍ଡରେ ଓଢ଼ଣା ହେଉ କିମ୍ବା ହିଜାବ, ଏସବୁ ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଉପରେ ରାଜନୀତି ନ କରି ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ମହିଳାମାନଙ୍କୁ ଦୁର୍ବଳ ଭାବିବାର ଭୁଲ କରନ୍ତୁ ନାହିଁ। ଏଥିରେ ସରକାର କେଉଁ ଦଳ ହୁଅନ୍ତୁ ନା କାହିଁକି, ଯଦି ମା ଭଉଣୀଙ୍କ ଆତ୍ମସମ୍ମାନର କଥା ଆସେ ତେବେ ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏବଂ ରଜିଆ ସୁଲତାନ ହେବାକୁ ପଛାଇବୁ ନାହିଁ। ହିଜାବରେ ହାତ ଲଗାଇଲେ ହାତ କାଟି ଦିଆଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।